नमस्कार बंधुगण, जय जगन्नाथ। आमर यह चैनल आपण मानक स्वागत। आज आपण मानक पई प्रस्तुत करिछु सावित्री व्रत कथा। एही कथा को मूलरू शेष जाए निश्चय सुनिबा को चेष्टा करिवे। जदि चैनल नुआ अछंती चैनल को सब्सक्राइब करी बेल आइकन को प्रेस कर दियंतु। एबे आसंतु सावित्री व्रत कथा आरंभ करिबा। बंदई देव नारायण अनादि परम कारण, जगत हिते देह धरी धरारे धर्म रक्षा करी। सकल व्रतर कारण श्रीकृष्ण स्वयं भगवान, कृष्ण को युधिष्ठिर दिने पचारिले सखा पणे। कुह हे जगत गोसाई, जगत हिते दया बही। कि व्रत कले नारी माने होइबे सुखी सबुदिने। शंखा सिंदूर वज्र हेब, कोଳରେ शिशु खेलुथिब। सौभाग्यवती धनवती हेबे से पतिव्रता सती। वैधव्य दशा न भोगिबे, मरणे स्वर्ग प्राप्त हेबे। धर्मराजंक वाक्य शुणी हसी कहती चक्रपाणी। सधवा नारी मानकर सकल व्रत मध्य सार। सावित्री व्रत अटे सेही, से कथा शुण मन देई। ज्येष्ठ मासर कृष्ण पक्ष, अमावास्या को कर लक्ष्य। सावित्री 59 सेही, से दिन ए व्रत हुई। व्रतर फल स्वरूप जे सुख मिलन मर्त्ୟରେ। तार नाही पटांतर, शुण हे पांडव सतर। एकथा युधिष्ठिर शुणी कृष्ण को पचारिले पुणी। ए व्रत केबे केउ नारी, कि फल पाइले आचरी। एकथा शुणी बेणु पाणी, कहिले अतीत कहानी। मद्र देशर नरपति, ताहांक नाम अश्वपति। कौशल्या राणींकर नाम, धन धान्य रे राज्य पूर्ण। प्रभावत्सल अश्वपति, न्याय रे राइज पालंती। राजा राणींक बड़ चिंता, नथाए पुत्र की दुहिता। कोଳରେ नथिले संतान, पूर्णता न लभे जीवन। राजा राणी जे दुखे थिले, एथक उपाय चिंतिले। साधु पंडित मत नेले, सावित्री यज्ञ आचरिले। 18 वर्ष विरत, चालिला होमाहुति मंत्र। पूर्णाहुतिर पूर्व निशी, सपने राणी हेले खुशी। सुंदरी झियटिए केही, मामा बोली डाक देई। राणींक कोळे खेलुथिला, सपन से चालीगला। प्रभाते राजा पासे राणी, कहिले सन कहानी।
ଉଭୟେ ଚିନ୍ତା ମଗ୍ନ ଥାଇ ଚଳିଲେ ପୂର୍ଣ୍ଣାହୁତି ପାଇ। ଅନ୍ତିମ ଆହୁତି କାଳରେ ଦିଶିଲେ ଯଜ୍ଞ ନଳରେ। ଅପୂର୍ବ ଜ୍ୟୋତିର୍ମୟୀ ଦେବୀ ତେଜରେ କମ୍ପିଲା ପୃଥିବୀ। କହିଲେ ଶୁଣ ରାଜା ରାଣୀ ମୁଁ ଏହି ଯଜ୍ଞ ସ୍ୱରୂପିଣୀ। ମୋ ନାମ ଅଟେ ଯେ ସାବିତ୍ରୀ ହେବାକୁ ତୁମ ବରଦାତ୍ରୀ। ନିର୍ଦ୍ଦେଶ ଦେଲେ ମୋତେ ସ୍ରଷ୍ଟା ଧନ୍ୟ ତୁମର ଭକ୍ତି ନିଷ୍ଠା। ନିଜେ ମୁଁ ଅତ୍ୟନ୍ତ ପ୍ରସନ୍ନ ସେ ଲାଗି କଲି ବରଦାନ। ଲଭିବ ତୁମେ କନ୍ୟା ରତ୍ନ ପୁତ୍ରକୁ ନ କରିଣ ମନ। ଶତପୁତ୍ରର ସୁଖ ସିରି ସେ କନ୍ୟା ଏକା ଦେବ ଭରି। ଚକିତେ ପୂର୍ଣ୍ଣାହୁତି ସାରି ଯେ ଯାହା ଗୃହେ ଗଲେ ଚଳି। ସପନ ଦେଖିଲେ ଯେ ରାଣୀ ସେ ଥିଲା ସପନ କାହାଣୀ। ଘଟିଲା ଯଜ୍ଞଶାଳେ ଯାହା ଅସତ୍ୟ କେ କହିବ ତାହା। ଯାଇଛି ଅଳ୍ପ ଦିନ ବିତି ରାଣୀ ହୋଇଲେ ଗର୍ଭବତୀ। ରାଜାଙ୍କୁ ଚାହିଁ ଦେଲେ ହସି ପ୍ରୀତିର ଅମୃତ ବରସି। ଆସିଲା ମନେ ଆଶା କଲି ମରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସେ ଏକ ଅମୃତ ଲଗ୍ନରେ। ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କୋଳେ ନେଲା ଜନ୍ମ। ସାବିତ୍ରୀ ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନମିଲା କୋଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ ତା ନାମ ରଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷର ଶଶୀ ପରି ବଢ଼ିଲା ସାବିତ୍ରୀ କୁମାରୀ। ଛୁଇଁଲା ଯେବେ ଯୌବନ ପିତା ମାତା ଯେ ଚିନ୍ତା ମଗ୍ନ। ନ ଖୋଜି କନ୍ୟା ପାଇଁ ବର ଡକାଇ ହେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ ବାହୁଡ଼ି କଲେ ପାଇଲାଜ। ସାବିତ୍ରୀଙ୍କର ତେଜ ଜ୍ୟୋତି ମନରେ ତାଙ୍କ ହେଲା ଭୀତି। ନିଜକୁ ଅଯୋଗ୍ୟ ବିଚାରି ଯେ ଯାହା ବାଟେ ଗଲେ ଫେରି। ସ୍ୱୟଂବର ଯେ ଭାଙ୍ଗିଗଲା ଏ ବଡ଼ ପ୍ରମାଦ ହୋଇଲା। ଉପାୟ ନ ପାରିଲେ ଜାଣି ଚିନ୍ତାରେ ଥିଲେ ରାଜା ରାଣୀ। ଦିନେ ମାଣ୍ଡବ୍ୟ ଋଷି ବର ପ୍ରବେଶୀ ରାଜାଙ୍କ ନର। କୁଶଳ ବାର୍ତ୍ତା ପଚାରିଲେ ସକଳ ବିଷୟ ଶୁଣିଲେ। ଉପାୟ ଏକ ଭାବି ଚିନ୍ତି କହିଲେ ଶୁଣ ଅଶ୍ୱପତି। ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ। ଦିଅ ବିହିତ ଅନୁମତି ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ ବିହିତ ଆୟୋଜନ କଲେ। ସଖୀମାନଙ୍କୁ ସଙ୍ଗେ ଧରି ରଥରେ ଚଳିଲେ ସାବିତ୍ରୀ। ଭ୍ରମୀନଗର ଗିରିବନ
ଦେଖିଲେ ରମ୍ୟ ତପୋବନ, ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗ୍ରହଣରେ ଥିଲେ ଯୁବକ ଜଣେ କେହି, ଦେବସୁଲଭ ରୂପ ବହି। ତପୋବନେ ସେ ତପୋବନ, ତେଜରେ ସମ୍ଭ୍ରାନ୍ତ ଲକ୍ଷଣ। ଦେଖି ସେ ଯୁବକ ମଣିକୁ, ପ୍ରୀତି ଛୁଇଁଲା ସାବିତ୍ରୀକୁ। ଦେଲା ସେ ମନ ପ୍ରାଣ ବିକି, କହିଲା ଫେରି ଚାଲ ସଖୀ। ସର୍ବଶୁଭରେ ବାହୁଡ଼ିଲେ, ପ୍ରାସାଦେ ପ୍ରବେଶ ହୋଇଲେ। ଏକାଳେ କରି ବୀଣା ବାଦ୍ୟ, ପ୍ରବେଶ ହୋଇଲେ ନାରଦ। ତାହାଙ୍କ ପାଦେ ଢାଳି ମତି, ନମିଲେ ରାଜା ଅଶ୍ୱପତି। ସାବିତ୍ରୀ କଲେ ପ୍ରଣିପାତ, ନାରଦ ଦିଶିଲେ ଚିନ୍ତିତ। କହିଲେ ଶୁଣ ଅଶ୍ୱପତି, ଉଚିତ ନୁହେଁ ତୁମ୍ଭ ନୀତି। ଏହି ଯେ ବିଧିର ବିଧାନ, ଦେବାକୁ ହେବ କନ୍ୟାଦାନ। ତୁରନ୍ତ ଦାନ ମହାପୁଣ୍ୟ, ହୁଅ ହେ ରାଜା ସାବଧାନ। ମୁନିଙ୍କୁ ସକଳ ବୃତ୍ତାନ୍ତ, ସାବିତ୍ରୀ ହୋଇ ଲଜ୍ଜା ମତ। ନିମିଷ ମାତ୍ର ହୋଇ ସ୍ଥିର, ବିବ୍ରତ ହେଲେ ମୁନିବର। କହିଲେ ପତି ନାହିଁ ବରି, ନିଜ ଦୁର୍ଭାଗ୍ୟ ଅଛୁ ବରି। ଏବେ ବି ଅଛି ପ୍ରତିକାର, ସେ କଥା ମନୁ କରୁ ଦୂର। ନହିଲେ ବରଷ ଅନ୍ତରେ, ଯିବ ସେ ସ୍ୱାମୀ ଯମପୁରେ। ନିଶ୍ଚୟ ବିଧବା ହୋଇବ, ଏମୁନି ବାକ୍ୟ ସତ୍ୟ ହେବ। ଶୁଣି ଚଳିଲେ ଅଶ୍ୱପତି, ମୁନିଙ୍କୁ କରିଲେ ମିନତି। ଫିଟାଇ କୁହ ହେ ମହର୍ଷି, ତୁମେ ତ ତିନି କାଳଦର୍ଶୀ। କିଏ ଯେ ଅଟେ ସେ ଯୁବକ, କି ପ୍ରତିକାରେ ଜୀବ ଦୁଃଖ। ନାରଦ କହିଲେ ବୁଝାଇ, ଶୁଣ ହେ ରାଜା ମନ ଦେଇ। ସାଲ ଦେଶର ରାଜା ସେହି, ଦ୍ୟୁମତ ସେନ ନାମ ବହି। ରାଣୀଙ୍କ ନାମ ମାଳବିକା, କରମ ବାମ ଭାଗ୍ୟବଙ୍କା। ସେ ରାଜା ଚକ୍ଷୁ ହରାଇଲେ, ରାଜରୁ ବିତାଡ଼ିତ ହେଲେ। ପୁତ୍ରର ନାମ ସତ୍ୟବାନ, କେବଲେ ପୁଣି ଚିତ୍ରସେନ। ସର୍ବଲକ୍ଷଣେ ସୁପୁରୁଷ, ମାତ୍ର ଯେ ତାର ଅଳ୍ପାୟୁଷ। ଆଜିଠୁ ମାତ୍ର 1 ବର୍ଷ, ରହିଛି ତାହାର ଆୟୁଷ। ଆୟୁଷ ଯେବେ ଯିବ ପୁରୀ, କି ହେବ ପ୍ରତିକାର କରି। ଶୁଣ ହେ ରାଜା ଅଶ୍ୱପତି, ତାହାକୁ ବରିଛି ସାବିତ୍ରୀ। ରାଜାଙ୍କ ମଥା ଗଲା ଘୂରି, ଝିଅକୁ କହିଲେ ସେ ଧରି। ଜାଣୁ ଜାଣୁ ମୁଁ ତ ସିନ୍ଦୁର, ସିଦ୍ଧାନ୍ତ କର ଅନ୍ୟ ବର। ଏଥିକୁ କର ପ୍ରତିକାର, ସିଦ୍ଧାନ୍ତ କର ଅନ୍ୟ ବର। ନାରଦ ମୁନିଙ୍କୁ ସାବିତ୍ରୀ, କହିଲେ ଶୁଣ ମୋ ନିଷ୍ପତ୍ତି।
ପତି ମନରେ ଯାହାଙ୍କୁ ବରିଛି ତାଙ୍କୁ ମୁଁ ସ୍ୱାମୀ ବିଚାରିଛି। ମାତ୍ରକ ଅଛି ଲୋକାଚାର ମୁହେଁ ବି କନ୍ୟା ସିଏ ବର। ଅନ୍ୟ ପୁରୁଷେ ମନ ଦେଲେ ଦୋଚାରୁଣୀ ମୁହେଁ ବି ଭଲେ। ବିଧବା ପଛେ ହେବି ମୁହିଁ ଅସତୀ କେବେ ହେବି ନାହିଁ। ସାବିତ୍ରୀ ବାକ୍ୟ ଶୁଣି ଜ୍ୟୋତି ହୋଇଲେ ଆନନ୍ଦିତ ଅତି। କହିଲେ ହୁଅ ମହାସତୀ ଜଗତେ ରହୁ ସତୀ ଖ୍ୟାତି। ଶୁଣ ହେ ରାଜା ଅଶ୍ୱପତି ଅନ୍ୟରେ ନ ବଳାଅ ମତି। ସାବିତ୍ରୀ ସଙ୍ଗେ ସତ୍ୟବାନ କର ବିବାହ ଆୟୋଜନ। ସର୍ବକୁଶଳେ ଥାଅ ରହି ନାରଦ ଗଲେ ଦୂର ହୋଇ। ଶୁଭ ଲଗ୍ନରେ ଆନନ୍ଦରେ ସତ୍ୟବାନଙ୍କ ସଙ୍ଗତରେ। ସାବିତ୍ରୀଙ୍କର ହସ୍ତ ଗଣ୍ଠି ପଡ଼ିଲା ଧର୍ମ ସାକ୍ଷୀ ରଖି। ବିତାଇ ତହିଁ କେତେ ଦିନ ସାବିତ୍ରୀ ସଙ୍ଗେ ସତ୍ୟବାନ। ଗୁରୁଜନଙ୍କୁ ପ୍ରଣମିଲେ ବନ ପଥରେ ଚଳିଗଲେ। ଶାଶୁ ଶ୍ୱଶୁର ସେବା କରି ସ୍ୱାମୀ ସଙ୍ଗତେ ସୁକୁମାରୀ। ଆନନ୍ଦେ ଦିନ ବିତାଇଲେ ସ୍ନେହ ପ୍ରେମରେ ବୁଡ଼ିଗଲେ। ଏମିତି କିଛି ଦିନ ଗଲା ଶେଷ ସମୟ ଆସି ହେଲା। ନାରଦ ଯାହା କହିଥିଲେ ସାବିତ୍ରୀ ମନେ ରଖିଥିଲେ। ରହିଲା ଆଉ 4 ଦିନ ମୃତ୍ୟୁ ଲଭିବେ ସତ୍ୟବାନ। ସତୀ ନାରୀର ପ୍ରଭୁ ସାହା ବିପଦେ ବନ୍ଧୁ ଚଉବାହା। ସୂର୍ଯ୍ୟ ଚନ୍ଦ୍ରମା ନବଗ୍ରହ ମାଗନ୍ତି ଯାର ଅନୁଗ୍ରହ। ସେ ପ୍ରଭୁ ଜୀବର ରକ୍ଷକ ଜନ୍ମ ମରଣ ନିୟନ୍ତ୍ରକ। ଚିତ୍ତେ ସାବିତ୍ରୀ କରି ଧ୍ୟାନ ପୂଜିଲେ ଲକ୍ଷ୍ମୀ ନାରାୟଣ। ବଣରୁ ଫଳ ମୂଳ ଆଣି ସାବିତ୍ରୀ ଛଡ଼ାଇଲେ ପାଣି। ଦେଲେ ସେ ବ୍ରାହ୍ମଣ ଭୋଜନ ଦାନ ଦକ୍ଷିଣା ବିଧିମାନ। ସପରିବାରେ ଭୁଞ୍ଜାଇଲେ ନିଜେ ସେ ଉପବାସ କଲେ। ତୁଣ୍ଡେ ଉଚ୍ଚାରି ପ୍ରଭୁ ନାମ ଦେଲେ ବିତାଇ 3 ଦିନ। ହୋଇଲା ଜ୍ୟେଷ୍ଠ ଅମାବାସ୍ୟା ସାବିତ୍ରୀ ମୁଖେ ନାହିଁ ଭାଷା। କୁଠାର ହସ୍ତେ ସତ୍ୟବାନ କହିଲେ ବନେ ଯିବି ଜାଣ। ସଂଗ୍ରହ କଲେ କାଠ ଭାର ଚଳିବ ସିନା ଏ ସଂସାର। କହିଲେ ସାବିତ୍ରୀ ବୁଝାଇ ଏକାକୀ ଆଜି ଯାଅ ନାହିଁ। ଆଦେଶ କର ଏ ଦାସୀରେ ଯିବାକୁ ତୁମ୍ଭ ସଙ୍ଗତରେ। ହସି କହିଲେ ସତ୍ୟବାନ ବଡ଼ ଦୁର୍ଗମ ଘୋର ବନ। ଉପାସେ ତୁମେ ଅଛ ରହି ଯିବାକୁ ତୁମ ଶକ୍ତି ନାହିଁ। କହିଲେ ସାବିତ୍ରୀ ବୁଝାଇ ତୁମ ଶରୀର ମୁଝେ ଛାଇ।
शरीर मध्ये शक्ति थाए छाई ता साथे साथे जाए नीरव हेले सत्यवान मौने सम्मति लक्षण सासु ससुर आज्ञा नेई सावित्री गले साथी होई घोर वनरे सत्यवान करिले वृक्ष आरोहण काठ हाणिबा सरी नाही आसिले वृक्षरु ओह्लाई कहिले शुण प्राण सही मथा म देउछि घुराई दिशुछि सबु अंधकार चालिबा शक्ति नाही मोर शुणे सावित्री हेले व्यस्त भूमि रे पारिले पणत स्वामी को मथा कोले रखी बसिनी मिसे गले शंकी सहजे घोर बन सेही साहा भरोसा नाही केही हेब कि मुनि वाक्य सत हेब कि शून्य ए सीमंत एकाळे पुणी सत्यवान नीरवे मुदिले नयन डाकिले न देले उत्तर नाही लक्षण जीवनर सावित्री करिले रोदन कंपिला विजन कानन स्वामी गुण न बाहुनी डाकिले रख चक्र पाणी एकाळे देव मूर्तिटीए होइले उभा छाया प्राय चकिते सावित्री चाहिले किए से बोली पचारिले कहिले ज्योतिर्मय मूर्ति मुटे निजे जंतुपति जममु मृत्युर देवता असह्य मोर निष्ठुरता पठाई मोर दूत गण निये मु ताकु तत्क्षण जेहेतु तुमे महासती कोले धरिछ मृतपति तुमको डरी दूत मोर बाहुड़ी गले मोर पुर सत्यवानर प्राण पाई आसिछि एबे निजे मुही आयुष तार हेला शेष नेबारे मोर नाही दोष सावित्री करिले मिनती दया कर हे जंतुपति स्वामी को प्राण गले नेई बंचिबी काहा मुख चाही जम कहिले शुण सती जन्म थिले त मृत्यु अछि सहजे मृत्यु देव मोहि दयार माने न जाणई सत्यवानଙ୍କ प्राण नेई गले जे जमपुर होई फेरी चाहिले खंडे दूरे सावित्री आसंती पछरे जम कहिले हेलो बाई वृथारे आस काहे पाई सावित्री कहिले गोसाई स्वामी पथे जात्री मुई सती नारी मु पतिव्रता नाही मो आउ अन्य रास्ता तुमे तो निजे धर्मराज एतिकी कथा मने हेज जम कहिले शुण सती संतुष्ट हेली तुम प्रति
ସତ୍ୟବାନର ପ୍ରାଣ ବିନା ଯେବର ମାଗ ହେବ ଘେନା। ସାବିତ୍ରୀ ମାଗି ନେଲେ ବର ଅନ୍ଧ ଅଟନ୍ତି ମୋ ଶ୍ୱଶୁର। ଲଭନ୍ତୁ ଦୃଷ୍ଟି ଶକ୍ତି ସେହି ମାଗୁଛି ଏହି ବର ମୁହିଁ। ତଥାସ୍ତୁ କହି ଯମ ଧୀରେ ଚଳିଲେ ମଇଁଷି ପିଠିରେ। ଦେଖିଲେ କିଛି ବାଟ ଯାଇ ସାବିତ୍ରୀ ପିଛା ଛାଡ଼ୁ ନାହିଁ। କହିଲେ ଯମ ଦେଲି ବର ପୁଣି କିମ୍ ପାଇଁ ପିଛା କର। ସାବିତ୍ରୀ କହିଲେ ଗୋସାଇଁ କି ପୁଣ୍ୟ କରିଥିଲି ମୁହିଁ। ଦେଖିଲି ତୁମକୁ ନୟନେ ଧନ୍ୟ ହୋଇଲି ଏ ଜୀବନେ। ତୁମକୁ ଛାଡ଼ି ଯିବା ପାଇଁ ମନ ତ ମୋର ବଳୁ ନାହିଁ। ସେ ପାଇଁ ଚାଲିଛି ମୁଁ ପଛେ ଦୋଷ ଦେଉଛ କିମ୍ପା ମିଛେ। ଶୁଣି ଆନନ୍ଦେ ଯମଦେବ କହିଲେ ଆନ ବର ମାଗ। ସତ୍ୟବାନର ପ୍ରାଣ ବିନା ଯେ ବର ମାଗ ହେବ ଘେନା। ସାବିତ୍ରୀ କହିଲେ ହେ ଦେବ ଶ୍ୱଶୁରେ ହେଉ ରାଜ୍ୟ ଲାଭ। ତଥାସ୍ତୁ କହି ଯମ ଗଲେ ସାବିତ୍ରୀ ପୁଣି ପିଛା କଲେ। ପଛକୁ ପୁଣି ଚାହିଁ ଯମ କହିଲେ ବଡ଼ ବିଷମ। ଦେଲି ତୁମକୁ ବେନି ବର କାହିଁକି ପୁଣି ପିଛା କର। ବିନୟ କହିଲେ ସାବିତ୍ରୀ ତୁମେ ଯେ ନ୍ୟାୟବନ୍ତ ଅତି। ନ୍ୟାୟ ତ ଦେଲ ନାହିଁ ମୋତେ ତୁମ୍ଭଙ୍କୁ ଛାଡ଼ିବି କେମନ୍ତେ। ଶ୍ୱଶୁର ସିନା ହେବେ ସୁଖୀ ପିତା ଯେ ମୋର ବଡ଼ ଦୁଃଖୀ। ଦୁହିତା ଦୁଇ କୋଳେ ହିତା ସେ ପାଇଁ ମୋର ବଡ଼ ଚିନ୍ତା। ତାଙ୍କର ସୁସତ ପୁତ୍ର ଜନ୍ମି ରଖନ୍ତୁ ବଂଶ ଗୋତ୍ର। ମାଗୁଛି ଏହି ବର ମୁହିଁ ବିଚାର ନ୍ୟାୟ ଧର୍ମ ଚାହିଁ। ପିତା ଶ୍ୱଶୁର ଦୁହେଁ ଏକା ମାଗୁଛି ତେଣୁ ଏହି ଭିକ୍ଷା। ତଥାସ୍ତୁ କହି ଯମ ଗଲେ ସାବିତ୍ରୀ ନ ଛାଡ଼ନ୍ତି ଭଲେ। ପୁଣି ଚାଲିଲେ ପଛେ ପଛେ ଛାୟା ଯେମିତି କାୟା ସାଥେ। ପଛକୁ ଚାହିଁ ଯମ ରାଜା କହିଲେ ବେଜା ଫେରି ଯା। ସତୀତ୍ୱ ବଳେ ଏତେ ପଥ ଆସିଲ ତୁମ୍ଭେ ଏହା ସତ୍ୟ। ଏପାରି ଶେଷ ସୀମା ଏହି ତୁମେ ତ ହେଲ ନର ଦେଇ। ସେପାରି ସୀମା ଛୁଇଁବାକୁ କେହି ଯେ ନ ଦେବେ ତୁମକୁ। ଏଠାରୁ ହେବି ଅନ୍ତର୍ଧ୍ୟାନ ସେପାରି ଅଟେ ମହାଶୂନ୍ୟ। ପାଇବ ନାହିଁ ଆଉ ମୋତେ ଫେରିଯା ସତୀ ନିଜ ପଥେ। ସାବିତ୍ରୀ କହିଲେ ଠାକୁରେ କି ଲାଭ ଏହି ଜୀବନରେ। ବୁଝେ ନା ଏପାରି ସେ ପାରି କାହିଁକି ଅବା ଯିବି ଫେରି। ସୂର୍ଯ୍ୟଙ୍କ ପୁତ୍ର ତୁମେ ନିଜେ ଦିଅ ହେ ଜାଳି ତୁ ମତେ ଯେ।
ନହେଲେ ହୋଇବ ପ୍ରଘଟ, ଆଣିଲ ତୁମେ ଏତେ ବାଟ। ଗୋଟିକୁ ଗୋଟି ବର ଦେଇ, ମାୟାରେ ଆଣିଲ କଢ଼ାଇ। ଅବଳା ପ୍ରତି ଅବିଚାର, ନୁହେଁ ତ ଉଚିତ ବ୍ୟବହାର। ଶୁଣି ବିଚାର କଲେ ଯମ, ଏକଥା ହେଲାଣି ବିଷମ। କହିଲେ ଶୁଣ ନାରୀ ବର, ଚତୁର୍ଥ ବର ମାଗିପାର। ସତ୍ୟବାନର ପ୍ରାଣ ବିନା, ଯାହା ମାଗିବ ହେବ ଘେନା। ଆଉ ମୁଁ କିଛି ନ ଶୁଣିବି, ତୁରନ୍ତ ମାଗ ଚାଲିଯିବି। ଯମ ଯେ ହେଲେ ତର ବର, ସାବିତ୍ରୀ ମାଗିଦେଲେ ବର। ସ୍ୱାମୀଙ୍କ ଔରସରୁ ମୋର, ହୁଅନ୍ତୁ 100ଟି କୁମର। ତଥାସ୍ତୁ ବୋଲି ଯମ କହି, ଚାଲିଲେ ଆଗକୁ ମୁହାଁଇ। ପଛରେ ଧାଇଁଲେ ସାବିତ୍ରୀ, ଚକିତ ହେଲେ ଯମ ଦେଖି। କ୍ରୋଧରେ କହିଲେ ବଚନ, ସରିଛି ମୋର ବରଦାନ। ବୃଥାରେ ଆସ କାହିଁ ପାଇଁ, ମୋଠାରେ ପ୍ରୟୋଜନ ନାହିଁ। କହୁଛି ଶେଷ କଥା ମୋର, ତୁରନ୍ତ ଫେରି ଯାଅ ଘର। ମୋ କଥା କରିଲେ ଅମାନ୍ୟ, ଭୋଗିବ ତାର ପରିଣାମ। ବିନୟେ ସାବିତ୍ରୀ କହିଲେ, ମୋ କଥା ଶୁଣ ଟିକେ ଭଲେ। ନିଜ ବଚନ ନିଜେ ଭୁଲି, କହୁଛ ଯିବା ପାଇଁ ଚାଲି। ସତ୍ୟ ହାରିବ ତୁମେ ଯେବେ, କି ଯଶର ଯିବ ତେବେ। ସ୍ୱାମୀଙ୍କ ଔରସରୁ ମୋର, ଜନ୍ମ ନେବେ 100 କୁମର। ଏ ବର ତୁମେ ତ ଦେଇଛ, ସ୍ୱାମୀଙ୍କ ପ୍ରାଣ ନେଉଅଛ। ମୁଁ ଯେ ଅଟଇ ସତୀ ନାରୀ, ସମ୍ଭବ ହୋଇବ କିପରି। ବରିକି ଅବାନପତି, ଉତ୍ତର ଦିଅ ଜନ୍ତୁପତି। ଯମ ଯେ ହୋଇଲେ ଚକିତ, କେମିତି ହାରିବେ ଯେ ସତ୍ୟ। ସେହି ସତ୍ୟର ରକ୍ଷା ପାଇଁ, ଯମ ଯେ ନିରୁପାୟ ହୋଇ। କହିଲେ ସାବିତ୍ରୀଙ୍କୁ ଚାହିଁ, ତୁମର ଜୟ ଅଛି ହୋଇ। ତୁମର ସତୀତ୍ୱ ବଳରେ, ଜିତିଲ ଏ ମହିତଳରେ। ବିଷ୍ଣୁ ଯେମିତି ମାୟା ବଳେ, ମୋହିତ କରନ୍ତି ସକଳେ। ସେମିତି ସତୀତ୍ୱ ମାୟାରେ, ମୋହିତ ହେଲି ତୁମ୍ଭଠାରେ। ପରକ୍ଷେ ସତ୍ୟବାନ ପ୍ରାଣ, ତୁମେ ତ ମାଗିନେଲ ଜାଣ। ମୁଁ ଯେ ନିଷ୍ଠୁର କାଳ ଯମ, ଲଙ୍ଘିଲ ବିଧିର ନିୟମ। ତୁମର ସତୀତ୍ୱକୁ ଧନ୍ୟ, ହେଲି ମୁଁ ଅତ୍ୟନ୍ତ ପ୍ରସନ୍ନ। ଖୋଲିଲି ଚର୍ମ୍ୟ ପାଶ ମୋର, ଦୀର୍ଘାୟୁ ବୋଲି ଦେଲି ବର। ନିଦ୍ରାରୁ ଯେମିତି ଉଠନ୍ତି, ଉଠି ବସିବେ ତୁମ ପତି। ସତ୍ୟବାନଙ୍କ ମୋର ଦେହେ, ପ୍ରାଣ ଭରିବି ପୁନରାଏ।
ସେ ସ୍ଥାନେ ଯାଅ ବେଗେ ଚଳି, ସ୍ୱାମୀଙ୍କୁ ନିଅ କୋଳେ ତୋଳି। ସତୀ ପତ୍ନୀର ପରଶରେ, ରୋପିବି ପ୍ରାଣ ଶରୀରରେ। ଏ ତୁମ ମୋର କାହାଣୀ, ଯୁଗକୁ ଯୁଗ ଥିବ ପୁଣି। ସତୀତ୍ୱ ପତିବ୍ରତା ଶକ୍ତି, ମୃତ୍ୟୁକୁ ଗଲା ଆଜି ଜିତି। ଯମ ଯେ ହେଲେ ଅନ୍ତର୍ଧ୍ୟାନ, ସାବିତ୍ରୀ କରିଲେ ପ୍ରଣାମ। ଫେରିଲେ ମୃତ ସ୍ୱାମୀ ପାଶେ, କୋଳକୁ ଆଣିଲେ ସନ୍ତୋଷେ। ସତେକି କାଉଁରୀ ପରଶେ, ଜହ୍ନକି ଉଠିଲା ଉଆଁସେ। ସତେକି ନିଦରୁ ଉଠିଲେ, କହିଲେ ସ୍ୱପ୍ନ ଦେଖୁଥିଲେ। ସେମିତି ଉଠି ସତ୍ୟବାନ, ନିରେଖି ସାବିତ୍ରୀ ବଦନ। କହିଲେ ଏତେ ବେଳ ମୁହିଁ, ଶୋଇ ରହିଲି କାହିଁ ପାଇଁ। ନ ପାଇ ଆମର ବାରତା, କି କରୁଥିବେ ପିତା ମାତା। ଆମ୍ଭର ପଥେ ସୁକୁମାରୀ, ଆସମ ବାମ କର ଧରି। ଏ ବନ ମୋର ପରିଚିତ, ପଥ ଯେ ହେବ ନମିତ। ସାବିତ୍ରୀ କହିଲେ ହେ ନାଥ, ଆଜି ମୋ ପଥ ଆଲୋକିତ। ତୁମେ ମୋ ସୀମନ୍ତରେ ଜହ୍ନ, ଚାନ୍ଦିନୀ ତୁମେ ମନ ବନ। ଏ ବନେ ନାହିଁ ତେଣୁ ଭୟ, ମୋ ପାଇଁ ନ ହୁଅ ଅଥୟ। ତୁମକୁ ପାଇଛି ମୁଁ ଫେରି, ଆଉ କାହାକୁ ଯିବି ଡରି। ସେବନ ପଥରେ ଦମ୍ପତି, ଚଳିଲେ ଆନନ୍ଦରେ ଅତି। ପ୍ରବେଶ ହେଲେ ଆଶ୍ରମରେ, ଆଶ୍ରମେ ଆନନ୍ଦ ଯେ ଝରେ। ପୁଅ ବୋହୂଙ୍କୁ ଦେଖି ପାରି, ଆନନ୍ଦେ ଲୁହ ଗଲା ଝରି। ଆଶ୍ରମବାସୀ ଗଲେ ଘେରି, ବୁଝିଲେ ସମସ୍ତେ ପଚାରି। ସାବିତ୍ରୀ କହିଲେ ବୁଝାଇ, ଯମଙ୍କ ବରଦାନ ଏହି। କହିଲେ ସକଳ ବୃତ୍ତାନ୍ତ, ସଭିଏଁ ହୋଇଲେ ଚକିତ। ଧନ୍ୟ ସାବିତ୍ରୀ ଧନ୍ୟ ବୋଲି, ଆଶ୍ରମ ଉଠିଲା ଉଛୁଳି। ତହୁଁ ରାଜ୍ୟକୁ ଫେରିଗଲେ, ଦ୍ୟୁମତ ସେନ ରାଜା ହେଲେ। ଯୁବରାଜ ସେ ସତ୍ୟବାନ, କିଣିଲେ ପ୍ରଜାକୁଳ ମନ। ରାଜବାସୀ ହେଲେ ଗୁଣୀ, ସାବିତ୍ରୀ ଅମର କାହାଣୀ। ଏମିତି କିଛି ଦିନ ଗଲା, ଜ୍ୟେଷ୍ଠ ମାସର ମାହେଲା। ସୁମରି ଲକ୍ଷ୍ମୀ ନାରାୟଣ, ସାବିତ୍ରୀ କରିଲେ ବିଧାନ। ପ୍ରଭାତ ସ୍ନାନ ସାରିଲେ, ଘର ଅଗଣା ଶୌଚ କଲେ। ନଡ଼ିଆ କଦଳୀ ଖଜୁରୀ, ଆମ୍ବ ପଣସ ଡାଲା ଭରି। ବିଭିନ୍ନ ପ୍ରକାର ଫଳରେ, ଭୋଗ ବାଢ଼ିଲେ ଭକ୍ତି ଭରେ। ଦୁବରେ ବର କୋଳି ପତ୍ର, ରଚିଲେ 7 କେରି ମାତ୍ର। ହଳଦୀ ରଙ୍ଗେ ନବସୂତା, 7 ଖିଅରେ କଲେ ଗୁନ୍ଥା।
ଭିଡ଼ିଲେ ଗଣ୍ଠି ସାତ ଗୋଟି ଲକ୍ଷ୍ମୀ ନାରାୟଣେ ସମର୍ପି ଦକ୍ଷିଣ ବାହୁରେ ବାନ୍ଧିଲେ ଅଭୟ ବାହୁଟିର ତୁଲେ ଶଙ୍ଖା ସିନ୍ଦୁର ନୂଆ ଶାଢ଼ୀ ବିପ୍ରେ ଗାୟତ୍ରୀ ମନ୍ତ୍ର ପଢ଼ି ଦେଲେ ଯେ ତାହା ମନ୍ତୁରାଇ ସାବିତ୍ରୀ ଅଙ୍ଗେ ଶୋଭା ପାଇ ସ୍ୱାମୀ ସମେତ ଗୁରୁଜନେ ପ୍ରଣାମ କରି ଶୁଦ୍ଧ ମନେ ସଭିଙ୍କୁ ପ୍ରସାଦ ବାଣ୍ଟିଲେ ସୁଚିତେ ଫଳ ଆହାରିଲେ ଏ ବ୍ରତ ଆଚରେ ଯେ ସତୀ ହୋଇଲେ ସତ ପୁତ୍ରବତୀ ଲଭିଲେ ଅଷ୍ଟ ଐଶ୍ୱର୍ଯ୍ୟ ଜୀବନ କଲେ ଉପଭୋଗ ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ ସଧବା ନାରୀ କେହି ତେବେ ଏ ବ୍ରତ ଆରମ୍ଭିଲେ ଯେବେ ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିବେ ସୁଖ୍ୟାତି କୃଷ୍ଣଙ୍କ ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି ଭକ୍ତିରେ କଲେ ପ୍ରଣିପାତ ସଂସାରେ ଖ୍ୟାତ ହେଲା ବ୍ରତ ସାବିତ୍ରୀ କଥା ବ୍ରତ ଏହି ସର୍ବେ ଶୁଣିବେ ମନ ଦେଇ ସୁମରି ଲକ୍ଷ୍ମୀ ନାରାୟଣ ହୁଳହୁଳି ଯେ ଦେବେ ଜାଣ ସାବିତ୍ରୀ ବ୍ରତ କଥା ଶେଷ ପଠନେ ଶ୍ରବଣେ ସନ୍ତୋଷ ଚିତ୍ତନି ବେଶୀ ବିଷ୍ଣୁ ପାଦେ ବୁଦ୍ଧିଆ କହେ ଗୀତ ଛନ୍ଦେ।